नमस्कार अर्गस अपडेट को स्वागत करछु मचन में प्रथम नजर पकेबा हेडलाइंस ऊपर बेलगाम बिजेडी नेता दिवंगत विधायक मदन मोहन दत्तंको अकामी ट्रांसफॉर्मर कहि विवाद रे बिजेडी नेता कुना त्रिपाठी बालेश्वर निर्वाचन सभा रे सर्वसमुखरे मास्क खोलिबा को कर्मी को कले आह्वान जंगल जमि रे राज्य सरकार को लोलुप दृष्टि एकाम्र कानन व्यावसायिक उद्देश्य रे व्यवहार करबा को राज्य सरकार को चक्रांत 20 एकर बिक्री पाई मसुदा राउरकेला रे बड़ जीएसटी ठके ड्राइवर को नारे कंपनी करी कोटी कोटी टंका रो कारबार जीएसटी देय कर रहिची 4 कोटी रु अधिक गंजाम बड़गड़ के भीमपुर गांव रे अघटन विस्फोरण रे जने मृत दुई गुरुतर बारहा शिकार पई बोमा भिड़ुतबा बेले विस्फोरण होइतबा सूचना घटनास्थल रे पुलिस रो तदंत जारी आज राज्य रे 1617 कोरोना आक्रांत चिन्हट संगरोध केन्द्र रु 941 जन स्थानीय अंचल रु 676 जन पॉजिटिव मुख्यमंत्री का वर्चुअल बना बीजेपी रो ग्राउंड सो जमुची बालेश्वर तिरतोल पाए निर्वाचन प्रचार भोटरों को मनेबारे लागी पड़ी छंती दल अनुगुल पथरगढ़ मद मृत्यु घटना आउ दुई जन को गिरफ्त कला पुलिस सेपटे जिलापालों कार्यालय भितर को धसे पसिले बीजेपी कर्मी मृतकों परिवार को 15 लाख क्षतिपूरण सह अबकारी मंत्री को इस्तीफा दाबी महावात्या को पुरीला 21 वर्ष प्रलय ठारू कष्ट जीवन संघर्ष आज भी सुखिनी अनेक छातीर क्षत चिन्ह 1999 अक्टोबर 29 रे प्रलयंकारी झड़ छारखार कर दीथिला अनेक परिवार बुलेटिन आरंभ करबा एक गुरुत्वपूर्ण खबर रु राजभवन निकट रे पेट्रोल पंप विस्फोरण घटना आज सीमांचल को डीएनए रिपोर्ट आसबा परे सीमांचल मृत पोली जणा पडिछे पेट्रोल पंप विस्फोरण रे सीमांचल को मिसाई दुई जणकर मृत्यु होइतिबा सूचना रहिछे डीएनए रिपोर्ट संपर्क रे सूचना दैछंती डीसीपी संग्रहित मास टुकुडा रो डीएनए रो स्पष्ट होइछे सीमांचल कर मृत्यु संपर्क रे तबे संपर्कित अधिक तथ्य पई हम सहित फोन लाइन रे जोडी छथि हम प्रतिनिधि संतोष जेना जोडी छथि संतोष जानबा को चाहबा वास्तविक बारे जो मांस पिंडुला मिलिथिला से पेट्रोल पंप पाखरो ताको डीएनए टेस्ट करा जाइथिला एवं वर्तमान जहा सूचना आसुची जे ता सीमांचल कर बोली स्पष्ट होई छि कि बोले आ हे बला देखो निश्चित चिन्मयी आपंकर मन थी से विभत्सकारी विस्फोरण को नहीं जो भाव में हटचमट सृष्टि होता राजधानी रे राजधानी छाती उपरे एते मात्रा रे विस्फोरण जितेबले होइतला सेतेबले समस्ते विपद संकुल अवस्था रे एवं या सहित भयावह अवस्था रे मध्ये थिले दीर्घ 3 दिन धरी जो गैस गुड़िक जो तेल गुड़िक फांका कराइथला या भितर विस्फोरण स्थल रे जो मांस पेंडुला पड़ा जो मांस खंड हाड़ चुट्टी पड़ा ताकू संदेह उपजुला जे ये सब कहार तो प्रथमे जो क्षत विक्षत व्यक्ति जनक प्रथमे मेडिकल रे मृत्युबरण कले तापरे अन्य मानकु खोजा पड़ला गंजाम रो सीमांचल परिवार लोक माने मध्ये ता परिवार लोक मध्ये खोजा खोजी कले या सहित तार गोटिए डेमो डेड बॉडी कु मध्ये तयारी करी सब सत्कार कले या सहित सेमानक पक्षरु गोटिए दाबी होतला जे जदी सीमांचल परिडांकर पेट्रोल पंप विस्फोरण घटना रे मृत्यु घटछि ताहा सरकार स्पष्ट करंतु एथिपाई से बारंबार पुलिस कमिश्नर पाकु दौड़ीले कैपिटल हॉस्पिटल क्षमा करेंगे कैपिटल पुलिस स्टेशन रो निर्देश परे कैपिटल हॉस्पिटल पक्षर फोरेंसिक लैब को से मांस खंड गुड़िक पठाई सहित हाड़ सहित जो चुट्टी जो देहर जो अंश विशेष गुड़िक से घटनास्थल मिलता पठाई सहित से खंड मांस गुड़िकर पोस्टमार्टम कराइला एवं डीएनए टेस्ट परे पूरा जना पड़ता जे ये या भितर केते जन लोकंकर मृत्युबरण खबर आसुची जेहेतु आउ कई निखोज खबर आसी नथिला सीमांचल परिडांकर खबर आसीथिला तो सीमांचल परिवार लोकंकर रक्त नमूना संग्रह करा जायथिला या सहित सीमांचलंकर परिवार लोकंकर रक्त नमूना सहित ए डीएनए को मिसाइछि जहाँ फल वर्तमान एक प्रकार स्पष्ट होइछि जे पेट्रोल पंप विस्फोरण घटना रे राजमहल पेट्रोल पंप विस्फोरण घटना रे सीमांचल परिडांकर मृत्यु होइछि या सहित अन्य पटे इंडियन ऑयल पक्षरु जो क्षतिपूरण राशि गुड़िक परिप्रकाश कराइछि या सहित जदि मृत्युर कौनसी ठोस प्रमाण न पाई पारंती तांकर जहाँ भी जीवन बीमा कथा कहतु किंबा घोषणा करा जायथिबा जो टंका कथा कहतु से गुड़िक एक प्रकार मृत्युर कथा स्पष्ट से गुड़िक किसी मिल पार परिवार लोक सहयोग मिल पार सीमांचल परिडांकर छह जन भौणी से गोटे मात्र
ପାଇଥିଲେ ୟା ସହିତ ସେ ନୂତନ ଭାବରେ ବିବାହ କରିଥିଲେ ତାଙ୍କର ସବୁଠୁ ବଡ କଥା ହଉଛି ଯେତେବେଳେ ପରିବାର ଦାବି କରୁଥିଲେ ବାସ୍ତବିକ ଭାବରେ ତାଙ୍କର ଯେ ସୀମାଞ୍ଚଳ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ନା ନାହିଁ ଏ କଥା ଯେତେବେଳେ ସ୍ପଷ୍ଟ ହେଲା ବର୍ତ୍ତମାନ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତକ୍ଷେପ ହୋଇଛି କି ଦେଖନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର କମିଶନର ପୋଲିସ କମିଶନର ଭୁବନେଶ୍ୱର ପୋଲିସ କମିଶନର ବର୍ତ୍ତମାନ ସମୟରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଡିଏନ୍ଏ ରିପୋର୍ଟ ସହିତ ସୀମାଞ୍ଚଳ ପରିଡ଼ାଙ୍କର ଯୋଉ ମାଂସ ମିଳିଥିଲା ତାର ଡିଏନ୍ଏ ରିପୋର୍ଟ ସମାନ ରିପୋର୍ଟ ଆସିଛି ଅର୍ଥାତ୍ ସୀମାଞ୍ଚଳ ପରିଡ଼ା ମୃତ୍ୟୁବରଣ କରିପାରିଥିବା ଏକ ପ୍ରକାର ସ୍ପଷ୍ଟ ଗଣମାଧ୍ୟମରେ ପରିପ୍ରକାଶ କରାଯାଇ ସାରିବା ପରେ ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିବ ଖୁବ୍ ଶୀଘ୍ର ଗଞ୍ଜାମରେ ଥିବା ତାଙ୍କ ପରିବାର ଲୋକେ ଇଏ ସମ୍ପର୍କିତ ଖବର ପାଇସାରିବା ପରେ ତାଙ୍କର ପ୍ରତିକ୍ରିୟା କଣ ମିଳିବ ଏବଂ ସେମାନେ କଣ ପରିପ୍ରକାଶ କରିବେ ଏବଂ କମ୍ପାନୀ ପକ୍ଷରୁ କଣ କ୍ଷତିପୂରଣ ପରିପ୍ରକାଶ କରାଯିବ ତା ସହିତ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେଇପାରିବ ବୋଲି ଆମର ଆଶା ନିଶ୍ଚିତ ଭାବରେ ସନ୍ତୋଷ ଆଉ କିଛି ସମୟ ପରେ ବା ଆଶା କରିବା ହୁଏତ ସେମାନେ ଖବର ପାଇସାରିବେଣି ପରିବାର ଲୋକ ଯାହା ବର୍ତ୍ତମାନ ଡିଏନ୍ଏ ର ଟେଷ୍ଟ ଆସୁଛି ଟେଷ୍ଟ ରିପୋର୍ଟ ପରେ ପୁରା କନଫର୍ମ ବା ସମସ୍ତେ ସିଓର ହେଇଯାଇଛନ୍ତି ଯେ ସୀମାଞ୍ଚଳ ପରିଡ଼ା ଯୋଉ କଥା କୁହାଯାଉଥିଲା ଯେ ତାଙ୍କର ମୃତ ହୋଇଥିଲା ନା ସେ ନିଖୋଜ ଥିଲେ କିନ୍ତୁ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ସୀମାଞ୍ଚଳଙ୍କର ମୃତ୍ୟୁ ଘଟିଛି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ତେବେ ସମ୍ପର୍କରେ କଣ ରହିଛି ସିପିଙ୍କ ପ୍ରତିକ୍ରିୟା ଆସନ୍ତୁ ନଜର ପକାଇବା ଉପନିର୍ବାଚନ ସମ୍ପର୍କିତ ଖବରକୁ ବଲଗାମ ବିଜେଡି ନେତା ଉପନିର୍ବାଚନ ପ୍ରଚାର ସମୟରେ ବିଜେଡି ନେତାଙ୍କ ତୁଣ୍ଡରେ ରହୁନି ଲଗାମ ପୁଣି ଥରେ ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଦେଲେ ବିଜେଡି ନେତା ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କୁ ଅକାମୀ ଟ୍ରାନ୍ସଫର୍ମର କହିଲେ ବିଜେଡି ନେତା କୁନା ତ୍ରିପାଠୀ ଯାହାକୁ ନେଇ ବିବାଦରେ ବିଜେଡି ନେତା କୁନା ତ୍ରିପାଠୀ ଅନ୍ୟପଟେ ମୁହଁରୁ ମାସ୍କ ଖୋଲିବାକୁ କର୍ମୀଙ୍କୁ ଦେଉଛନ୍ତି ଖୋଲାଖୋଲି ଆହ୍ୱାନ ମହାମାରୀ କରୋନା ଚାଲୁଥିବା ସମୟରେ ବିଜେଡି ନେତାଙ୍କ ଏଭଳି ସମ୍ବେଦନହୀନ ବୟାନ କରୋନା ବିରୋଧୀ ଲଢ଼େଇରେ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେ ବି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛୁ ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦଉଛି ଦେଖ ଭଲ କାମ କରିବ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ବନାମ ବିଜେପିର ଗ୍ରାଉଣ୍ଡ ଶୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଉଥିବା ବେଳେ ଆଜି ବିଜେପିର ହେଭିୱେଟ୍ ନେତାମାନେ ଗ୍ରାଉଣ୍ଡରେ ରୋଡ୍ ଶୋ କରିବେ ବାଲେଶ୍ୱର ରୂପସାରେ ଜୁଏଲ ଓରାମ ଟାଉନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ବୁଢ଼ାବଳଙ୍ଗରେ ସାଂସଦ ବସନ୍ତ ପଣ୍ଡା ଟାଉନରେ ପୂର୍ବତନ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ବିଜେପି ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍କ ସମେତ 12 ସ୍ଥାନରେ ଆଜି ବିଜେପି ପକ୍ଷରୁ ରୋଡ୍ ଶୋ କରାଯିବ ସେପଟେ ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରଚାର କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ବିରିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ସାଂସଦ ଘରକୁ ଘର ଲୋକଙ୍କ ସମସ୍ୟା ବୁଝିବା ସହ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି ଅପରାଜିତା
ଜଙ୍ଗଲ ଜମିରେ ରାଜ୍ୟ ସରକାରଙ୍କ ଲୋଲୁପ ଦୃଷ୍ଟି, ବ୍ୟବସାୟୀଙ୍କ ହାତକୁ ଏକାମ୍ର କାନନ ଟେକିଦେବାକୁ ଯୋଜନା, ବ୍ୟବସାୟୀ ଉଦ୍ଦେଶ୍ୟରେ ବ୍ୟବହାର ହେବ ଏକାମ୍ର କାନନ, ମୋଟ 26 ଏକର ଜାଗାରୁ 20 ଏକର ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେବ, କମର୍ସିଆଲ ଭାବେ ବ୍ୟବହାର ହେଲେ ନଷ୍ଟ ହେବ ଜଙ୍ଗଲ, ଜଙ୍ଗଲ ନଷ୍ଟ ହେଲେ ରାଜଧାନୀରେ ପଡ଼ିବ ବିଶେଷ ପ୍ରଭାବ, ରାଜଧାନୀରେ ବିଗିଡ଼ିବ ପରିବେଶ ସନ୍ତୁଳନ, ଉଦ୍ୟାନ ବିଭାଗ ଅଧୀନରେ ଥିଲା 26 ଏକର ଜମି, ତେବେ ପ୍ରଶ୍ନ ଉଠୁଛି କାହିଁକି ସରକାର ଜଙ୍ଗଲ ଜମି ବିକ୍ରି ପାଇଁ କରିଛନ୍ତି ମସୁଧା। ଜଣେ ଡ୍ରାଇଭରଙ୍କ ନାଁରେ ଫେକ୍ କମ୍ପାନୀ ଖୋଲି ପ୍ରାୟ 28 କୋଟି ଟଙ୍କାର ଠକେଇ, ଏମିତି ସାଂଘାତିକ ଅଭିଯୋଗ ଆସୁଛି ରାଉରକେଲାରୁ। ଯାହାଙ୍କ ନାଁରେ ଠକେଇ ଅଭିଯୋଗ ଆସିଛି ତାଙ୍କ ଘରେ ହେଉଛି ରାଉରକେଲାରେ, ଏବଂ ପେସାରେ ସେ ଜଣେ ଡ୍ରାଇଭର। ତାଙ୍କ ନାଁରେ ଆର୍ପି ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀ ଖୋଲାଯାଇଥିଲା, ଯାହାର ଠିକଣା ରହିଛି ବାରବାଟୀ ମାର୍କେଟ କମ୍ପ୍ଲେକ୍ସ, ବକ୍ସି ବଜାର ରୋଡ୍, କଟକ। ଏହି କମ୍ପାନୀ ନାଁରେ 23 କୋଟି 96 ଲକ୍ଷ ଟଙ୍କାର ସାମଗ୍ରୀ କାରବାର ହୋଇଛି। ଏ ବାବଦରେ IGST ଓ SGST ଦେୟ ରହିଛି 4 କୋଟି 30 ଲକ୍ଷ ଟଙ୍କାରୁ ଅଧିକ। ସିଟି ଆଣ୍ଡ GST ଅଫିସର କଟକ ସେଣ୍ଟ୍ରାଲ ଜାରି କରିଥିବା ତାଙ୍କ ନୋଟିସ୍ରେ ଉଲ୍ଲେଖ କରିଛନ୍ତି, ଏଭଳି କୌଣସି କମ୍ପାନୀ ନାହିଁ, ଅର୍ଥାତ୍ ଏହା ଏକ ଫେକ୍ କମ୍ପାନୀ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅନୁଗୁଳ ପଥରଗଡ଼ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଆଉ 2 ଜଣ ଗିରଫ, ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ, ଏହାକୁ ମିଶାଇ ଏବେ ସୁଦ୍ଧା 4 ଜଣ ଗିରଫ ହୋଇଛନ୍ତି। ଅନ୍ୟପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଜି ଜିଲ୍ଲାପାଳଙ୍କ ଅଫିସ ଭିତରେ ଧସେଇ ପଶିଛନ୍ତି ବିଜେପି କର୍ମୀ। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଏଯାଏ 4 ଜଣ ଆଖି ବୁଜିଥିବା ବେଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଖବର ପ୍ରସାରଣ ପରେ ଚେଇଁ ଶୋଇଥିବା ପ୍ରଶାସନ ଘଟଣାର 4 ଦିନ ପରେ ମୃତକଙ୍କ ପରିବାର ନିକଟରେ ପହଞ୍ଚିଛି। ପ୍ରକୃତରେ ଏଇଟା ଯେଉଁ ମୃତ୍ୟୁ ହେଇଛି, ସେଇଟା ଯେଉଁ ମଦଜନିତ ମୃତ୍ୟୁ ହେଇଛି କ'ଣ ହେଇଛି, ସେମାନଙ୍କର ବ୍ଲଡ଼ ପଠାଯାଇଛି ଫରେନ୍ସିକ୍ ଲାବ୍ରେଟୋରୀକୁ, ସେ ରିପୋର୍ଟ ଆସିଗଲେ କ୍ଲିଅର୍ ଜଣାପଡ଼ିଯିବ ମୃତ୍ୟୁ କେଉଁଥିପାଇଁ କ'ଣ ପାଇଁ ହେଇଛି। ଏବଂ ଯେଉଁ ଲୋକମାନଙ୍କଠାରୁ ଯେଉଁ ଲୋକମାନଙ୍କର ଆସିଲା ଏଇ ମଦ ବ୍ୟବସାୟ କରୁଥିଲେ କି ମଦ ପିଇବାକୁ ଦେଇଥିଲେ, ସେମାନଙ୍କୁ କାଲି ତାଙ୍କୁ ଅନୁସନ୍ଧାନରୁ କରାଯାଇକି 2 ଜଣଙ୍କୁ ଆରେଷ୍ଟ କରାଯାଇଛି, ଏବଂ ଅନ୍ୟମାନେ ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ଏଇଟା ଇନକ୍ୱାରି ଚାଲିଛି ବର୍ତ୍ତମାନ ପାଇଁ। ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତଙ୍କର ଏଥିରେ ମିଳିତ ଭାବରେ ଚାଲିଛି, ଇନକ୍ୱାରି ଚାଲିଛି, ଆଉ ଯେଉଁମାନେ ଆ ଭିତରକୁ ଆସିବେ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରଶାସନିକ କାର୍ଯ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ସେ ତ କଣ୍ଟ୍ରାକ୍ଟର ଥରକୁ ସବୁ ଦେଇଦେଲୁ ଆମେ, ଏଇଟା ଠିକା ଯେଉଁ ଫଟୋ କେୟାର ଫଟୋ 30 ଟଙ୍କା ହିସାବରେ, ସେ ତ ପଇସା ପତ୍ର ତାଙ୍କର ନେଲେ, ସେ ଠିକା କରୁଥିଲେ, ଟିକା କରିକିନା ଏଇ ଯେଉଁ ଲୋକ ଏଇ ଏକ୍ସପାର୍ଟ କଲେ ମଦ ପିଇକିନା ବୋଲି ଶୁଣା ହେଉଛି, ବିଷାକ୍ତ ମଦ ହେଇଯାଇଛି ବୋଲି ଆଜ୍ଞା ନଷ୍ଟ ହେଇଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ, ପୋଲିସ 10 ଜଣ ଜୁଆଡ଼ିଆଙ୍କୁ ଗିରଫ କରିବା ସହ 30,310 ଟଙ୍କା ଜବତ କରିଛି। ଏହା ସହିତ ସେମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଫସଲ ବୀମା ରାଶି ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁଦି ଦେଉଳି ଗାଁର ଶହ ଶହ ଚାଷୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି, ଫଳରେ ଚାଷୀମାନେ ସରମୁହାନଠାରେ ରାସ୍ତାରୋକ କରିଛନ୍ତି। ଅବରୋଧ ଯୋଗୁଁ ରାସ୍ତାର ଦୁଇପାର୍ଶ୍ୱରେ ଗାଡ଼ି ମୋଟର ଅଟକ ରହିଛି। ପୂର୍ବରୁ ଗତ 20 ତାରିଖରେ ଚାଷୀମାନେ ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ଏଯାଏଁ ପଦକ୍ଷେପ ନ ହେବାରୁ ଶେଷରେ ବାଧ୍ୟ ହୋଇ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଆମର ବୀମା ନି ପାଇଲୁ, ଯେହେତୁ ତଦନ୍ତ ସରିଥିଲା ନ ବୀମା ଆମକୁ ପାଇଦେବାର କଥା ନି ପାଇଲୁ, ସେଥିର୍ଲାଗି ଆମେ ଗତ 20 ତାରିଖେ ଆମେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ତହସିଲଦାର, ପୋଲିସ ଥାନା ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଜଣେଇଥିଲୁ, ଆରୁ ଆମକୁ 7 ଦିନ ଭିତରେ ଟାଇମ୍ଟେ ମାଗିଥିଲୁ। ସେମାନେ ଆମକୁ 7 ଦିନ ତକ ସମୟ ମାଗିଲା ପରେ ବି ଆମକୁ କୌଣସି ରେସ୍ପଣ୍ଡ ନି କଲେ, ତେଣୁକରି ଆଜିକା ଆମେ ରେଖିଥିଲୁ ଯେ ରାସ୍ତା ରୋକ କରମୁ, ଆର୍ ସେଥିର୍ ନେଇକିରି ଆମେ ରାସ୍ତା ରୋକ କରିଛୁଁ। ଇତାର ଯଦି ସମାଧାନ ଯଦି ନି କରିବେ, ଏଣୁ ଏଣିକି ଆଉ ବି ଆନ୍ଦୋଳନ ଆମେ କରମୁ।
ମାସ୍କ ଏବଂ ହେଲମେଟ୍ ଚେକିଂ କରୁଥିବା ସମୟରେ ପୋଲିସର ଜୁଲମ୍। କନେଷ୍ଟବଳଙ୍କ ଠେଙ୍ଗାମାଡ଼ରେ ଜଣେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏଭଳି ଘଟଣା ଘଟିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ସିପୁ ଦାସ। ମେଡିସିନ୍ ଆଣିବାକୁ ଦୋକାନକୁ ଯାଉଥିବା ବେଳେ ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି ଯୁବକ। ସିପୁଙ୍କୁ କହିବା ଅନୁସାରେ ମେଡିସିନ୍ ପାଇଁ ପଇସା ନେବାକୁ ଭୁଲି ଯାଇଥିବାରୁ ସେ ବ୍ୟସ୍ତ ହୋଇ ଜଣେ ବନ୍ଧୁଙ୍କ ମୋଟର ସାଇକେଲ ନେଇ ଘରକୁ ପଇସା ଆଣିବା ପାଇଁ ଯାଉଥିଲେ। ତେବେ ହେଲମେଟ୍ ପିନ୍ଧି ନଥିବାରୁ ପାଲବଣି ଗୋଲେଇ ନିକଟରେ ଚେକିଂ ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ଯୁବକ କିଛି କହିବା ପୂର୍ବରୁ ପୋଲିସ ଠେଙ୍ଗାରେ ତାଙ୍କୁ ମାଡ଼ ମାରିଥିଲା। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଯୁବକ। ସେପଟେ ଟାଉନ ଥାନା ଆଇଏସି କହିଛନ୍ତି ଗୁରୁତର ଯୁବକଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ମେଡ଼ିସିନ୍ ନେବା ପାଇଁ ଯାଇଥିଲି ଷ୍ଟେସନ୍ ବଜାର, ତ ପଇସା ନେବା ପାଇଁ ଭୁଲି ଯାଇଥିଲି। ତାପରେ ମେଡ଼ିସିନ୍ ଷ୍ଟୋର୍ ଯାଇକି ଦେଖିଲି ତ ପଇସା ନାହିଁ, ତା ରିଟର୍ଣ୍ଣ କରିକୁ ବୋଲି ପଇସା ଆଣିବା ପାଇଁ, ତ ସେତେବେଳେ ଚେକିଂ ହେଉଥିଲା, ପୋଲିସ ଚେକିଂ ଯେତେବେଳେ ହେଉଥିଲା ତ ମୁଁ ଦେଖିଲି ସାର୍ ଠିଆ ହେଇଛନ୍ତି ପୋଲିସ ସାର୍ମାନେ, ତ ତାଙ୍କ ସାଇଡ଼୍ରେ ଯାଇକି ଗାଡ଼ିଟା ନଗଉଥିଲି, ତ ସେଇ ଟାଇମ୍ରେ ସେମାନେ ବାଟଟା ବୁଲେଇ ଦେଇଛନ୍ତି। ତ ଆଖିରେ ବାଟଟା ବାଜିଲା ଯେତେବେଳେ ବ୍ଲଡ଼୍ଗା ଦେଖିଲି, ହାତରେ ଏମିତି ନେଇକି ଦେଖିଲି ଯେତେବେଳେ, ତାର ମୁଁ ଦେଖିଲି ବ୍ଲଡ଼୍ଗା, ତାର କହିଲେ ଆଉ ଫାଇନ୍ ଫାଇନ୍ କିଛି ଦେଇତେ ହେବନି, ଆଉ ତୁମେ ଘରକୁ ପଳେଇ ଯାଅ ବୋଲି। ଦେଖନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁମାନେ ଡ୍ୟୁଟିରେ ଥିଲେ, ଅଫିସର ଥିଲେ, ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ, ଏବଂ ଏଇଟା ଯାହାର ବି ଆମର ଲୋକର ଭୁଲ ହେବ ତା ଏଗେନ୍ଷ୍ଟ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ, ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି ଆମେ ତାଙ୍କ ଏଗେନ୍ଷ୍ଟରେ ବି କେସ୍ ବି କରିବୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା କେ ଭୀମପୁର ଗାଁରେ ଅଘଟଣ, ବୋମା ଭିଡ଼ୁଥିବା ବିସ୍ଫୋରଣ ଘଟି ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ଭୀମପୁର ଗାଁର ବୁଲୁ ମଲ୍ଲିକ, ଦୁଇ ଗୁରୁତର ହେଲେ ବାଟ ଶାସନ ଗାଁର ପ୍ରକାଶ ନାୟକ, ନନ୍ଦିଆ ନାୟକ। ଗାଁରେ ଲୋକେ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ପଡ଼ିଥିବା ଦେଖି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଶେରଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି। ବାରହା ଶିକାର ପାଇଁ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଏକ ତଦନ୍ତ ଜାରି ରଖିଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 1617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287,69 ପହଞ୍ଚିଛି। ନୂଆ 1617 ଆକ୍ରାନ୍ତଙ୍କ ମଧ୍ୟରୁ 941 ଜଣ କ୍ୱାରେଣ୍ଟିନ୍ରେ ରହିଥିଲେ। ସେପରି ଲୋକାଲ କଣ୍ଟାକ୍ଟ 676 ରହିଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 222 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଭିଯୁକ୍ତକୁ ବୁର୍ଲା ପୋଲିସର ଅହେତୁକ ଅନୁକମ୍ପା ଅଭିଯୋଗ। ଗତ 20 ତାରିଖରେ ବୁର୍ଲା ମହତାବ ନଗର ବାସିନ୍ଦା ସୁମିତ କୁର୍ମୀଙ୍କୁ କିଛି ସ୍ଥାନୀୟ ଦୁର୍ବୃତ୍ତ ଛୁରାମାଡ଼ କରିବା ସହ ତାଙ୍କ ବାପାଙ୍କୁ ମାରପିଟ ଅଭିଯୋଗ ବୁର୍ଲା ଥାନାରେ କରାଯାଇଥିଲା। ଅଭିଯୁକ୍ତମାନେ ସେଦିନ ରାତି 12ଟାରେ ସୁମିତ କୁର୍ମୀଙ୍କୁ ଡାକି ତାଙ୍କ ସହ ଗଣ୍ଡଗୋଳ କରିଥିଲେ। ପରେ ଭୁଜାଲି ମାରି ତାଙ୍କ ପିଠିରେ ଗଭୀର ଆଘାତ କରିବା ସହ ମାରପିଟ କରି ହାତ ମଧ୍ୟ ଭାଙ୍ଗି ଦେଇଥିଲେ। ତାଙ୍କ ବାପାଙ୍କୁ ମଧ୍ୟ ଅଭିଯୁକ୍ତମାନେ ମାଡ଼ ମାରିଥିବାର ଅଭିଯୋଗ ବୁର୍ଲା ଥାନାରେ କରାଯାଇଥିଲା। କିନ୍ତୁ ଏ ବାବଦରେ ବୁର୍ଲା ଥାନାରେ 9 ଦିନ ହେବ ଅଭିଯୋଗ କରାଯାଇଥିଲେ ମଧ୍ୟ ଖୋଲାଖୋଲି ଅଭିଯୁକ୍ତମାନେ ଘୁରି ବୁଲୁଛନ୍ତି। ସେମାନେ ଖୋଲାଖୋଲି ଭାବରେ ବୁଲୁଥିବା ସହ ସୁମିତ କୁର୍ମୀଙ୍କୁ ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ସୁମିତ ବୁର୍ଲା ଭୀମସାରରୁ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ପୁଣି ଅଭିଯୁକ୍ତମାନେ ତାଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଏ ବାବଦରେ ବୁର୍ଲା ପୋଲିସ କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ପରିବାରବର୍ଗ ନ୍ୟାୟ ପାଇଁ ସମ୍ବଲପୁର ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୁଅକେ ମାରିଛନ୍, ତାପରେ ମୋର ପୁଅକେ ଘରୁ ରାତି ଡାକିଲେ, ଟୁଲୁ ବଞ୍ଛୋର ଇଲୁ ମହାନନ ସୁଶୀଲ ସେ ଜାଗାରେ ଥିଲା, ଆର୍ ତାପରେ ବିକି କରି ଇଟା ଡାକିଲେ ବେଲେ ଆମର ବାବୁ ବାହାରିଲା, ବାହାରିଲା ବେଲେ ତେହେଁରୁ ତାକେ ମରାମୁରି କଲେ, କିଲ୍ଲା ଗୋଗା ହେଲା ବେଲେ ତାର ବାପା ବାହାରିଲେ, ତାର ବାପାକେ ମାରିଲେ, ତାର ବାପାର ମୁଡ଼ ଫାଟି ଯାଇଛେ। ଏଛେନ୍ ଦାବି କରୁଛୁଁ ଆଜ୍ଞା, ବୁର୍ଲା ଥାନାରେ ତ ଆମେ ଏଫଆଇଆର୍ଟା ଦେଇଥିଲୁ, ଆଜି 21 ତାରିଖରୁ ଆଜି 7 ଦିନ ହେଇଗଲାନ, ଆମର କିଛି ମାନେ ଜଣାନେ ଶୁଣାନେ, ଆମକୁ ଯିଏ ମାରିଛେ ଆମକୁ ତ ଡର ଲାଗୁଛେ ଆଜ୍ଞା। ସେମାନେ ଆଜାଦ ବୁଲୁଛନ୍, ତାହାକୁ କାଁ ହେଲା ଯେ ଏତିକି ଦିନ ହେଲାନ ଆରେଷ୍ଟ ନାଇଁ କରାଯିବା। ଏଇଟା ବୁର୍ଲା ଥାନାରେ ଆମେ କେସ୍ ଦେଇଥିଲୁ, ସେମାନେ ଏବେ ଆଜାଦ ବୁଲୁଛନ୍, ଆଉ ଆମର ଅଭିଯୋଗ ଟିକେ ଶୁଣବାର୍ ଲାଗି ଏସ୍ପି ଅଫିସ୍ ରାତି
ଛୋଟ ମୋଟ ଝଗଡ଼ା ଥିଲା, ରାତି 12ଟାରେ ସେମାନେ ଫୋନ୍ କରିକରି ଡାକିଲେ, ସେମାନେ ପି ଖାଇ କରି ଆସିଲେ, ସେମାନେ ମୋତେ ଡାକିଲେ ରାତିରେ, ରାତିରେ ଫୋନ୍ କରିକରି ଡାକିଲେ, ମୁଁ ବାହାରକୁ ଆଇଲା ବେଳକେ ସେମାନେ ମାରାମୁରି କଲେ, ବାପା ଆଇଲେ ବେଲେ ବାପାକୁ ବି ମାଡ଼ ମାରାମୁରି କଲେ, ଆଉ ପଡ଼ୋଶୀ ପିଲାଟେ ସୁଦାମ ଡୁମରି ତାର ନାଁ, ତାକୁ ବି ମାରାମୁରି କଲେ। सरला दुर्गा पूजा आसंता काली लक्ष्मी पूजा धरावतरण करेंगे धनदात्री माँ लक्ष्मी आई चलचंचल ढेकाना आडंबर में पूजा ना हाथ में कम समय थूर्ति कम आरंभ कर प्रशासनिक अधिकारी को नहीं कोविड कटक किभली पूजा हे से समस्ते प्रस्तुत आसंता काली गजलक्ष्मी पूजा धरापृष्ठ को अवतरण करेंगे धनर देवी माँ लक्ष्मी चलचंचल होइउठिछि ढेंकानाळ सहर हातरे मात्र आजिर समय आउ सेइ पई समस्ते युद्धकालीन भितरे लागि पडिछन्ति पूजा प्रस्तुति रे किछि किछि पूजा प्रतिष्ठान रे मूर्ति काम शेष पर्यायर पहुँचि सारिथिबा बेले आउ किछि पूजा मंडप रे शेष स्पर्श देबारे व्यस्त कारीगर चलित वर्ष कुमार पूर्णमी तिथि पूर्व दिनरु अर्थात आसंता काली मांकु आवाहन करा जिवो 11 दिन व्यापी कोविड कटकणा भितरे गजलक्ष्मी पूजा पालन हेबो एथिपाय प्रस्तुत 38 गोटी पूजा मंडप प्रस्तुति तो एपर एकदम नॉर्मल प्रस्तुति सरकार को जा गाइडलाइन अछि आमे मजे हेरा उल्लंघन करियो चाहुनो आमर जे आमर पूजक जिवे 7 जन समुदाय से 7 जन देख साइड वाटरे जिवे भितरु एवं पूजा अर्चना करिवे अन्य मन के जाई परिवे नै तेणु एटा पब्लिक सर्वसाधारण को दर्शन हेनी तेणु जनसाधारण को कहीं आम हैरान करूँ जमी आम सात जन भितर रे आज आम समस्ते मेम्बर जाए कोविड टेस्ट करके आ रिपोर्ट समस्त नेगेटिव बाहर मुँह भी समस्त बजार को आम ढेका जितने बजार अच्छी समस्त बजार सभापति संपादक मान को भी अनुरोध करेंगे कोविड टेस्ट कर जमी आम सात जन जहाँ नियम आम प्रशासन रही अनुसार आम पूजा कराँगर विधि जहाँ अच्छी से अनुसार आम पूजा अनुषित हो कोरोना कटकणा मध्यरे ढेंकानाळरे किभळी पाळित हेबो माँक पूजा से नै लक्ष्मी पूजा मिलित बजार कमिटी को नै प्रशासन समन्वय बैठक रे होईछि निष्पत्ति समस्ते कोविड नियम को अनुपालन करा जाय पूजा संपन्न हेबो बोली प्रशासन को निर्भर प्रतिश्रुति देइछंती मिलित बजार कमिटी निराडंबर भावरे लक्ष्मी पूजा हेबो तो जहाँ सरकार गाइडलाइन कोविड गाइडलाइन पर आसीचे जमी पूजा हाँ कथा से ही हिसाब से हम मुख्यतः से जी 38 गोष्ठी आपणकर पूजा हम से चारिपट घेरो रोक मैंने कई माँ को दर्शन करें केवल सात जन कर्ता एवं पूजक भितरे रही पूजा कम र तेणु से माने किसी भसाणी भी सेटा हबो नाही सेटा विसर्जन हबो तेणु भसाणी हबो आपणकर 9 तारीख 8 तारीख संध्यारे से माने माँ को विसर्जन देवे तेणु भसाणी विसर्जन से भी निराडंबर भाव में हबो कालीठो पूजा आरंभ होई नवंबर 8 तारीख जाए चलिबो एहा परे नवंबर 9 तारीख रे बिना बाजा बाणरे निराडंबर भाव में मेलाणी नेबे धनदात्री माँ लक्ष्मी ढेंकानाळरु विप्लव रावळंक रिपोर्ट अर्गस न्यूज। फेरिला मौसुमी आसिला शीत राज्य सह पूरा देशर दक्षिण पश्चिम मौसुमी वायु संपूर्ण विदाय नहीं गत 24 घंटा मध्य राज्यर किसी स्थान में तापमात्रा 2-3 डिग्री जाए ह्रास पाई राज्य में किसी स्थान में कुहुड़ी पड़ता बेले शीत टिके टिके अनुभव है आगक शीत बढ़ा नहीं आकलन करणिपाग केन्द्र तेज एथर राज्य में स्वाभाविक ठार 4% अधिक वर्षा होता जून सेप्टेम्बर 30 मध्य राज्य में 99% वर्षा होता से जून पहलूर अक्टोबर 27 राज्य में 13.2 मिलीमीटर वर्षा रेकर्ड करा मालकानगिरि और झारसुगुड़ा में अधिक परिमाण में वर्षा रेकर्ड करा जायथिबा बेले 5टी जिले में स्वल्प वृष्टिपात होईछि। समय सरछि अर्गस अपडेट को इठ रखुछु नमस्कार।